70ତମ ଗଣରାଜ୍ୟ ଦିବସ ପାଇଁ ସାରା ଦେଶ ଉତ୍ସବ ମୁଖର ଥିବାବେଳେ ଜମ୍ମୁ କାଶ୍ମୀରର ବାରମୁଲାରୁ ଆସିଥିଲା ଏକ ଦୁଃଖଦ ଖବର। ଦେଶମାତୃକାର ପୁଣି ଜଣେ ବୀର ପୁଅ ଶହୀଦ ହେବାର ଖବର। ସେହି ବୀର ଯବାନ ଥିଲେ ଓଡ଼ିଶା ମାଟିର ହେମନ୍ତ ପଣ୍ଡା। ଜମ୍ମୁ କାଶ୍ମୀରର ଯେଉଁ ବାରମୁଲାକୁ କିଛି ମାସ ଆଗରୁ ଆତଙ୍କବାଦ ମୁକ୍ତ ଅଞ୍ଚଳ ବୋଲି ଘୋଷଣା କରାଯାଇଥିଲା, ସେହି ଅଞ୍ଚଳରେ କର୍ତ୍ତବ୍ୟରେ ଥିବା ସମୟରେ ଆତଙ୍କବାଦୀ ତାଙ୍କୁ ଖୁବ୍ ନିକଟରୁ ଗୁଳି କରିଥିଲେ। ହେମନ୍ତଙ୍କ ସହକର୍ମୀମାନେ ତୁରନ୍ତ ତାଙ୍କୁ ଶ୍ରୀନଗରଠାରେ ଥିବା ସେନାର ବେସ୍ ହସ୍ପିଟାଲକୁ ନେଇଯାଇଥିଲେ। ହେଲେ ହସ୍ପିଟାଲରେ ପହଞ୍ଚିବା ବେଳକୁ ହେମନ୍ତଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଚାଲିଲା ବ୍ୟାପକ ଖାନତଲାସି। ଗୁଳିର ଜବାବ ଗୁଳିରେ ଦେଇ ଭାରତୀୟ ସେନା ଦୁଇ ଜଣ ଆତଙ୍କବାଦୀଙ୍କୁ ଗୁଳି କରି ଉଡ଼େଇଦେଲେ। ଭାରତୀୟ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଶ୍ରୀନଗରରୁ ଦିଲ୍ଲୀ ଓ ସେଠାରୁ ଭୁବନେଶ୍ୱର ପହଞ୍ଚିବା ପରେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଶହୀଦଙ୍କ ମରଶରୀର ପହଞ୍ଚିଥିଲା ତାଙ୍କ ଗାଁ ମାଟିରେ। ସେତେବେଳକୁ ଲୋକାରଣ୍ୟ ହୋଇସାରିଥିଲା ହେମନ୍ତଙ୍କ ଜନ୍ମ ମାଟି ଅଠାରଙ୍ଗ। ଶହୀଦ ହେମନ୍ତ ପଣ୍ଡାଙ୍କ ଶବ ଗାଁ ଶ୍ମଶାନକୁ ଯିବାବେଳେ ଆକାଶ ବି କାନ୍ଦିଥିଲା। ମେଘଶୂନ୍ୟ ଥିବା ଆକାଶରୁ ଝରିଥିଲା ବର୍ଷା, ଲୁହରେ ଭିଜିଥିଲା ଗାଁ, କାନ୍ଦି କାନ୍ଦି ମାଟିରେ ଲୋଟୁଥିଲେ ପରିବାର, କାନ୍ଦୁଥିଲେ ଜ୍ଞାତ ପରିଜନ, କାନ୍ଦୁଥିଲେ ଅଚିହ୍ନା ମଣିଷ। ଝରଝର ଝରୁଥିବା ବର୍ଷା ସହିତ ମୁଖରିତ ହେଉଥିଲା ହେମନ୍ତ ପଣ୍ଡା ଅମର ରହେ। ସଜଡ଼ା ସରିଥିଲା ଜୁଇ। ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା ପାଇଁ ପ୍ରସ୍ତୁତ ଥିଲେ ସେନାବାହିନୀ। ହେଲେ ପୁଅ ତାଙ୍କର ପୋଡ଼ି ପାଉଁଶ ହୋଇଯାଉ ଏଭଳି ଏକ ନିଷ୍ଠୁର ବାସ୍ତବତାକୁ ସାମ୍ନା କରିବାକୁ ପ୍ରସ୍ତୁତ ନଥିଲେ ହେମନ୍ତଙ୍କ ବାପା ସୁବେଦାର ମେଜର ପବିତ୍ର ପଣ୍ଡା ଓ ମା ମନୋରମା ପଣ୍ଡା। ଆକାଶର ଲୁହରେ ସିନା ସେମାନଙ୍କ ଲୁହ ଥୋଇ ହୋଇଯାଉଥିଲା, ହେଲେ ଛାତିର କୋହକୁ ପ୍ରଶମିତ କରିବାକୁ କାହାର ଶକ୍ତି ନଥିଲା। ସେଇ ଲୁହ ଆଉ କୋହ ଭିତରେ ବୀରକୁ ଦିଆଗଲା ତୋପ ସଲାମି, ଶରୀର ଉପରୁ ହଟାଗଲା ଜାତୀୟ ପତାକା। ତାପରେ ଜୁଇର ନିଆଁରେ ଯେଉଁ ନିଆଁ ଜାଳିଦେଲା ବାପା ସୁବେଦାର ମେଜର ପବିତ୍ର ପଣ୍ଡାଙ୍କ ହସଖୁସିର ଦୁନିଆ। ହେମନ୍ତ ମରିବି ମରିବି, ହେମନ୍ତ ହାରିବି ହାରିବି, ସେ ଅଠାରଙ୍ଗର ନିଧି, ତା ସ୍ମୃତିରେ ଲୋଡ଼ା ନାହିଁ ସମୟର ଅବଧି, ସେ ବୀର ସିଏ ଶହୀଦ। ହେମନ୍ତଙ୍କ ମହାପ୍ରୟୋଗକୁ 2 ବର୍ଷରୁ ଅଧିକ ହେଲାଣି। ମା ମୁହଁ ନୀତି ବତୁରୁଛି, ଆଲବମ୍ର ପୃଷ୍ଠା ଦେଖି
ମା ମନକୁ ଭୁଲେଇବାକୁ ଚେଷ୍ଟା କରୁଛି ସତ, ହେଲେ ପ୍ରୟାସ ବୃଥା ପାଲଟୁଛି। ପୁଅର ଫଟୋ ସବୁକୁ ଯେତେ ଯେତେ ଦେଖୁଛନ୍ତି ସେତେ ସେତେ ଲୁହରେ ଭିଜୁଛନ୍ତି। କୋହ ସବୁକୁ ସମ୍ଭାଳି ପାରୁନାହାନ୍ତି, କିଭଳି ବା ସମ୍ଭାଳିବେ? ଏତେ ବଡ଼ ଭେଣ୍ଡିଆ ପୁଅଟାକୁ ହରେଇ କୋଉ ମା କ'ଣ କେବେ ନ ଝୁରି ରହିପାରେ? ନିଜ ପୁଅର ଫଟୋ ଦେଖି ଭୋ ଭୋ ହେଇ ଏମିତି କାନ୍ଦୁଛନ୍ତି ଖୋର୍ଦ୍ଧା ଜିଲ୍ଲା ବ୍ଲକ ଅଠାରଙ୍ଗ ଗାଁର ଶହୀଦ ହେମନ୍ତ ପଣ୍ଡାଙ୍କ ମା ମନୋରମା ପଣ୍ଡା। ସବୁବେଳେ କ'ଣ କରୁଛୁ, କ'ଣ ରାନ୍ଧିଛୁ, କ'ଣ କରୁଛୁ, ଏମିତି ପଚାରିବ ଆଉ ମନେ କେମିତି ପଡ଼ିବନି ଝିଅ। ସବୁବେଳେ ତମେ କାମ କଲା, ତାକୁ କାମ କଲି, କାମ ସରିଲାଠୁ ତା କଥା ବସିକି ଭାବିଲି, ମନେ କିଛି ପଡ଼ିବନି। ତମେମାନେ ତ ବୁଲିପାରୁନ, ମୁଁ କେମିତି ବୁଲିଯିବି? ଦାଣ୍ଡରେ ଯଦି ଗୋଟେ ବୁଲେଟ୍ ଗାଡ଼ି ଯାଉଛି, ମୋତେ ଲାଗୁଛି ମୋ ପୁଅ ଆସିଲା ବୋଲି। ସବୁବେଳେ ତା ନନେକୁ ଯେତିକି କହିବିନି, ମୋତେ ମୁଁ କହିବି ହଁ କରିଦେବି। ଏଠି ଲଗେଇଲା ଗୋଟେ ସେଠି କହିଲା ବହୁତ ଛୋଟ ହେଉଛି, ମୁଁ କହିଲି ହଁ ତୁ ଯା, ତୁ ଆରଥର କହିଲା ଗୋଟେ କହିଦେବି। ଏବେ ସୁଦ୍ଧା ଝିଅ କିଣିକି ଆଣିକି ଗୋଟେ ଥୋଇଛି, ମୋ ପୁଅ ଆସିଲା ଲଗେଇବ। ସେ ଭୁବନେଶ୍ୱର ଯାଏ ପାଠ ପଢ଼ିବାକୁ, ମୋତେ ଲାଗେ ସବୁବେଳେ ତ ଗାଁ ସ୍କୁଲରେ ପଢ଼ିକି ଏପଟ ପଟ ହେଉଥିବ, ମୋତେ ଲାଗେ ମୋ ପୁଅ ଚାକିରି କରିଛି ବୋଲି। ମୁଁ ସାହି ପଡ଼ିଶା ସନ୍ଧୁନି କହି କାହିଁକି ତୁ କାନ୍ଦୁଛୁ, ଆଉ କ'ଣ ତାକୁ ଗାଁରେ ରଖିବ? ସେ ବାହାର କଲେ ସିନା ପାଠ ପଢ଼ିଲେ, ସିଏ ଆଣିବା ଯୋଗ୍ୟତା ହେବ। ଛାଡ଼ିନଥିଲି, ଆଜି ତ ସବୁ ଛାଡ଼ି ଦେଇକି ବସିଲି।